ଏଠି ବି ତ ନାହାନ୍ତି। ଦେଖେ ତଳେ ଅଛନ୍ତି କି? କୁଆଡେ ଗଲେ କେଜାଣି? ଆରେ ଶୀତ ହେଇନି ଆସିଲେନି। କୁଆଡେ ଗଲେ ସେ ସେତେବେଳୁ କୁଆଡେ ଯାଇଛନ୍ତି? ଫୋନଟା ବି ଭୁଲି ଯାଇଛି ମୁଁ। ନହେଲେ ଫୋନ ଟିକେ କରିଦେଇଥାନ୍ତି। ଆଚ୍ଛା ଆସନ୍ତୁ ସିଏ। ମୁଁ ଭଲ ଭାବରେ ଦେଖିନେବି। କୁଆଡେ ଗଲେ କେଜାଣି? 4ଟା ବେଳେ କହିକି 4:30 ହେଲାଣି। ଏତେ ଯାଏଁ ପହଞ୍ଚି ନାହାନ୍ତି। ଆସନ୍ତୁ ତାଙ୍କୁ ଧରୁଛି। କୁଆଡେ ଗଲେ? ଭାବୁଛି ସେ ପଛପଟେ ଥିବେ। ଦେଖିବା ପଛପଟେ ଅଛନ୍ତି କି? ହଇଓ କୁଆଡ଼େ ଗଲ? ଆରେ ଲେଟ୍ ହେଲା ବୋଲି ପଳେଇ ଗଲି ନା କ'ଣ କହନି? ଆରେ କୁଆଡ଼େ ଗଲେ ଟିକେ ଦେଖେ ଯାଇକି ସେପଟେ। ଆରେ କୁଆଡ଼େ ଗଲେ ରେ? ଆଜି ମୁଁ ମଲି ରେ। ଆଜି ମୋର ସବୁ ଚାଲିଗଲା। ଦେଖିଆ ଉପରେ ଅଛନ୍ତି କି? ନାଇଁ ଉପରକୁ ଦେଖାଯାଉନାହାନ୍ତି। ଆଜି ମୋ ଜୀବନଟା ଗଲା। 4ଟା ବେଳେ ଆସିବା ପାଇଁ କହିଥିଲେ, 4:30 ହେଲାଣି। ହଇଓ ଶୁଣୁଛ? କୁଆଡ଼େ ଗଲ? ଦେଖିବା ତଳକୁ ଯାଇକି ଟିକେ ଦେଖିବା କୁଆଡ଼େ ଗଲେଣି। ତଳେ ଅଛନ୍ତି କି? ଆରେ ସତରେ ଘରକୁ ପଳେଇଲେ ନା କ'ଣ? ଯାଏ ସେପଟେ ଦେଖେ। ସମସ୍ତେ ତ ଏଇଠି ଅଛନ୍ତି। ଇଏ କୁଆଡ଼େ ଗଲେ କେଜାଣି? କାହିଁ ବି ଦେଖାଉ ଜାଣନ୍ତି। ସେ ଭାଇମାନଙ୍କୁ ପଚାରେ, ସେ ହୁଏତ ଜାଣିଥିବେ। ଆରେ ଭାଇ, ତମେ ମୋ ସ୍ତ୍ରୀ କି ଦେଖିଛ କି? ସେ ଗୋଟେ ଲାଲ କଲରର ଫର୍କ ପିନ୍ଧିଛି। ଦେଖିନାହାନ୍ତି? ଠିକ୍ ଅଛି, ମୋ ଭାଗ୍ୟ ଖରାପ ରେ। ଆବେ ହେଇ ତ ଦେଖାହଉଛି ମୋ ସ୍ତ୍ରୀ ବୋଧେ ଆଉ। ହେଇ ତ, ହଁ ବେ। କୁଆଡେ ଯାଇଥିଲ ତମେ? ସତ କଣ ଆସିନ? ଜାଣିଛ 3:30 ମୁଁ ଆସି ୱେଟ୍ କରିଛି। ବାଳ ନା। ଆରେ ମୁଁ ତ ତମକୁ 4ଟା ବେଳୁ ଖୋଜୁଛି, ତମର ଦେଖା ଦର୍ଶନ ନାହିଁ। ମୁଁ କ'ଣ କରିବି? ଭାଷା କଣ କହୁଛ? ମୁଁ ଯାଉଛି। ତମେ ଏଇଠି ଥାଅ। ଆରେ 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 ଶୁଣ ଟିକେ। ଆରେ ମୋ କଥା ଟିକେ ଶୁଣ। ଆରେ ମୁଁ ପୁରା ଟ୍ରାଫିକ୍ ଜାମ୍ରେ ଫସି ଯାଇଥିଲି। କ'ଣ କରିବି କହିଲ? ଆଉ ଗୋଟେ କଥା ଜାଣିଛ? ତମେ ରାଗିଲେ ପୁରା ଲାଲ ବିଲେଇ ରଙ୍ଗ ଦେଖାହେଉଛ। ସତରେ? ମୁଁ ସତରେ ସେମିତି ଦେଖାଉଛି? ଆଉ ମୁଁ କ'ଣ ମିଛ କହୁଛି? ଆରେ ତୁମେ ମୋତେ କ'ଣ ଭାବିଲ? ମୁଁ କ'ଣ ଏତେ ମିଛ କହେ? ନା, ତମେ ତ ପୁରା ସତୁଆଟା ଆଉ। ମୁଁ ଯାଉଛି। କହିଲେ କ'ଣ ନା, ମୁଁ କ'ଣ ମିଛ କହେ? ସବୁବେଳେ ତ ମିଛ କହି ମତେ ଠକି ଚାଲିଛି। ଆଉ କ'ଣ ଠକିବ? ମୁଁ ଯାଉଛି ମୋ ବାପ ଘରକୁ। ତମେ ସେମିତି ଯାଇଥିବ। ଆରେ ସତରେ ପଳେଇଲେ ନା କ'ଣ? ଆରେ ଆରେ ରୁହ ରେ, ରୁହ, ମୁଁ ଯାଉଛି, ରୁହ। ଆରେ ରୁହ ଟିକେ, କଥାଟା ବୁଝିବା। କାହିଁକି ଏମିତି ହେଉଛ? ଆରେ ରୁହ, ଯାଅନି, ରୁହ ରୁହ, ସେଇଠି ରୁହ, ମୁଁ ଯାଉଛି। ତମେ ଆସିବା ଦରକାର ନାହିଁ। ସେଇଠି ରୁହ। ଆଇ ଏମ୍ ସରି ବାବା, ଆଉ ଲେଟ୍ ହେବନି। ମୁଁ ସବୁବେଳେ ବେଣୁସୁ ପଳେଇ ଆସିବି। ପ୍ଲିଜ୍, ଆଇ ଏମ୍ ସରି। ତମେ ସବୁବେଳେ ତ ଏମିତି କରୁଛ। ହେଲେ କେହିବେଳେ ଠିକ୍ ଟାଇମରେ ଆସୁନ। ଏଇଟା ଲାଷ୍ଟ ଥର। ଆଉ ଥରେ ଯଦି ଏମିତି କରିବ, ତାହେଲେ ମୁଁ ମୋ ବାପ ଘରକୁ ପଳେଇ ଯିବି କହୁଛି। ଓକେ ବାବା, ଆଉ ଥରେ ଯଦି ମୋର ଲେଟ୍ ହୁଏ, ତାହେଲେ ତୁମେ ତୁମ ବାପ ଘରକୁ ପଳେଇବ। ଏବେ ଖୁସି ତ? ନା, ଏବେ ଘରକୁ ଚାଲ। ଆଉ ଯଦି କେବେ ନାଇଁ କହିଛ,